ନକଲି ନାଁରେ ନକଲି ନେଉଛି ଫାଇଦା। ଇନ୍ସୁରାନ୍ସ ଜଣକ ନାଁରେ ବ୍ୟବହାର କରୁଛି ଆଉ କିଏ? ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚଞ୍ଚକତା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ମାତିଛନ୍ତି ବୀମା ଲୁଟେରା। ଅନ୍ୟ ଜଣକ ନାଁରେ ବୀମା କରି ଯୋଜନା ଉଠାଉଛି ଆଉ କିଏ? ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଅନେକଙ୍କ ନାଁରେ ରହିଛି ଏଭଳି ଇନ୍ସୁରାନ୍ସ। କରଳା ବାହାଳି ଗାଁର ଅନିଲ ଅଗ୍ରୱାଲ ନିଜ ଜମିର ବୀମା କରିବା ପାଇଁ ଜନସେବା କେନ୍ଦ୍ରକୁ ଯାଇଥିଲେ, ହେଲେ ସେଠାକୁ ଯାଇ ସେ ଜାଣିବାକୁ ପାଇଲେ ତାଙ୍କ ନାଁରେ ପୂର୍ବରୁ ଇନ୍ସୁରାନ୍ସ ଅଛି। ଜଣେ ଅଜଣା ଲୋକ ତାଙ୍କ ଜମିକୁ ବୀମାଭୁକ୍ତ କରାଇ ନେଇଛି। ସେହିପରି ଅନିଲଙ୍କ ପୁଅ ବିକାଶ ଅଗ୍ରୱାଲଙ୍କ ନାଁରେ ମଧ୍ୟ କେହି ବୀମା କରିଥିବା ଜଣାପଡ଼ିଛି। ସେପଟେ ଭାଲୁ ବାହାଲି ଗାଁର ଋଷିକେଶ ମାଝି ଓ ଗୟାଧର ମାଝିଙ୍କ ଜମିକୁ ବଙ୍ଗମୁଣ୍ଡାର ଜଣେ ବ୍ୟକ୍ତି ଚଞ୍ଚକତା କରି ବୀମାଭୁକ୍ତ କରାଇ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ନାଁରେ କିଏ କରିଛି ବୋଲିକିରି ଏଇଟା ପଚରାବାର ଲାଗି ଆସିଛି। କାଁ ବୁଝନ୍ ସେମାନେ ସେମାନେ ବୋଲୁଛନ୍ ଆଉ ତମ ନାଁରେ ଏଥିରେ ବତାବାର ନାହିଁ କି ଅନ୍ୟ ଲୋକର କିଏ କରିଛି ବୋଲି ତାର ନାଁ ବତାବାର ନାହିଁ। ଏଠି ବି ଆମକୁ ବିଲକୁଲ ସନ୍ତୁଷ୍ଟ ଜବାବ ମିଳୁନି ଆଜ୍ଞା। କାଁ କରବା କିଏ କ'ଣ କରିବା ଆଜ୍ଞା? ଭୁକ ହଡ଼ତାଲ କରବା, ଖାଇବାର ଲାଗି ତ ହେନ୍ତା ନାଇଁ ମିଳିବାର ନା ଆଜ୍ଞା। ଆଉ କ'ଣ କରବା ଆଜ୍ଞା? ଯୋଉ ବି ଉସନେ ଇନ୍ସୁରାନ୍ସ କିଆ ହେ ଉସକେ ଉସକେ ଉପର କଡ଼ି ସେ କଡ଼ି କାରବାହୀ ହୋ ଔର ଓ ଜେଲ୍ ପେ ଯାଏ ଉସ 420 କି ଯୋ ଧାରା ହେ ଉସପେ ଲଗେ। और इससे क्या है, सबक मिले क्या? गरीब किसान कभी आगे नहीं आना चाहता। गरीब किसान को इतना पता नहीं होता कि एग्रीकल्चर ऑफिस कहाँ है, तहसील ऑफिस कहाँ है और थाना कहाँ है, और ये सब गरीब आदमी है, सबके चक्कर में नहीं पड़ता। तबे बीमा चंचकता नहीं चाषी मैंने थाना और कनिष्ठ कृषि अधिकारी अभियोग फायदा नहीं। अन्य पटे घटना संपर्क में बेलपड़ा कृषि अधिकारी को भेट से घटना को स्वीकार करने अंचल एक रैकेट काम कर ଏବଂ ଏନେଇ ବୀମା କମ୍ପାନୀକୁ ଜଣାଯାଇଛି। ଯିଏ ଏଥିରେ ସମ୍ପୃକ୍ତ ଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଏସ୍ସି ଇନ୍ସୁରାନ୍ସ କମ୍ପାନୀବାଲା ଆମ ବଲାଙ୍ଗୀରକୁ ଲିଷ୍ଟ ପଠାଇଛନ୍ତି। ସେ ଯେଉଁମାନେ ଏ ବର୍ଷ ଇନ୍ସୁରାନ୍ସ କରିଛନ୍ତି ସେ ଲିଷ୍ଟରୁ ଆମେ ଚାଷୀମାନେ ଆସିଲେ ତାଙ୍କର ପ୍ରୋବ୍ଲେମ୍ ହେଇକି ସେ ଲିଷ୍ଟରୁ ଆମେ ଦେଖିକି ଆମେ କହିଦେଉଛୁ କିଏ ଇନ୍ସୁରାନ୍ସ କରିଛି କି ନାହିଁ ତାଙ୍କର ପ୍ଲଟ୍ରେ। କିନ୍ତୁ ଏବେ ପ୍ରୋବ୍ଲେମ୍ କ'ଣ ହେଉଛି, ସେଇ ଇନ୍ସୁରାନ୍ସ ଯେଉଁ ଲିଷ୍ଟ ଆସିଛି ସେ ଲିଷ୍ଟରେ ଖାଲି ମାନେ ପେଡ଼୍ ଯେଉଁମାନେ ପେମେଣ୍ଟ କରିଛନ୍ତି ସେ ଲିଷ୍ଟ ଆସିଛି। ଯେଉଁମାନେ ଇନ୍ସୁରାନ୍ସରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଆଉ ପେମେଣ୍ଟ କରିନାହାନ୍ତି ସେ ଲିଷ୍ଟ ଆମ ପାଖରୁ ଆସୁନି। କେନ୍ଦ୍ର ଯୋଜନା କରିଛି ହେଲେ ଚାଷୀ ପାଉନି ଲାଭ, ହରଞ୍ଚାଲ କରି ଜଣକ ବୀମାର ଆଉ କିଏ ନେଉଛି ଫାଇଦା? ପ୍ରଶ୍ନ ବୀମା ଚଞ୍ଚକତା ପଛରେ କିଏ? ବୀମା ଲୁଟ୍ ପାଇଁ ଏତେ ସାସ୍ ଆସୁଛି କେଉଁଠୁ? ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବଲାଙ୍ଗୀର ଜିଲ୍ଲା ପାଟନଗରରୁ ସଦାଶିବ ସରଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।